ଜୟ ଜଗନ୍ନାଥ। ମାଟିର ମହକ କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାଟିର ମହକ, ଏ ମାଟିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଆଧ୍ୟାତ୍ମିକ ଅଭିପ୍ସାର ଏକ ବଳିଷ୍ଠ ଉତ୍ତାରଣ। ଆପଣମାନଙ୍କ ସହଯୋଗ ସତୀର୍ଥତାରେ ଏହାର ଭବିଷ୍ୟତ। ଆଜି ଏହି କ୍ରମରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଇତିହାସ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଚଳିତ ଥିବା ପୂଜା ପଦ୍ଧତି ବା ସେବାବିଧି ସମ୍ପର୍କରେ କିଛି କଥା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଅନ୍ତର୍ଯ୍ୟାମୀ ଭାବଗ୍ରାହୀ ଅପୂର୍ବର ସମୟ ଠାକୁର ଶ୍ରୀ ଜଗନ୍ନାଥ, ତୈଲୋକ୍ୟେଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପାସନା ନେଇ ରହିଛି ଅନେକ ଐତିହାସିକ ଶାସ୍ତ୍ରଗତ ତଥ୍ୟ। ବିଭିନ୍ନ ଐତିହାସିକ ଓ ଶାସ୍ତ୍ରଜ୍ଞମାନେ ଭିନ୍ନ ଭିନ୍ନ ମତ ପୋଷଣ କରି ଆସିଛନ୍ତି। ହେଲେ ବଡ଼ଦେଉଳର ସ୍ଥିତି ନେଇ ପ୍ରାୟ ସମସ୍ତେ ଏକମତ ହେଉଛନ୍ତି। ବର୍ତ୍ତମାନ ମହାପ୍ରଭୁ ବିଜେ କରିଥିବା ବଡ଼ଦେଉଳ ଅନେକ ବର୍ଷ ପୁରୁଣା। ଏକାଦଶ ଶତାବ୍ଦୀରୁ ମନ୍ଦିର ନିର୍ମାଣ ହୋଇଥିବା ଐତିହାସିକମାନେ କହୁଥିଲା ବେଳେ ଏହା ପୂର୍ବରୁ 7ଟି ମନ୍ଦିର ଥିବା କଥା ସ୍ପଷ୍ଟ ହୋଇସାରିଛି। ଗବେଷଣାତ୍ମକ ତଥ୍ୟକୁ ଆଧାର କରି ବର୍ତ୍ତମାନର ମନ୍ଦିର ପୂର୍ବରୁ 7ଟି ମନ୍ଦିର ଯେ ନିଶ୍ଚିହ୍ନ ହୋଇଛି, ଏହା ଐତିହାସିକମାନେ ପ୍ରମାଣିତ କରିଛନ୍ତି। ଏହି ମନ୍ଦିରକୁ ସମ୍ରାଟ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ପୂର୍ବରୁ ଯଯାତି କେଶରୀ ପଟଳ ଆକୃତି ମନ୍ଦିର ନିର୍ମାଣ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅଧିଷ୍ଠିତ କରାଇଥିଲେ। ଐତିହାସିକ ଷ୍ଟାର୍ଲିଙ୍କ ଓଡ଼ିଶା ଇତିହାସ ନାମକ ଏକ ଗ୍ରନ୍ଥରେ ବର୍ତ୍ତମାନର ଶ୍ରୀମନ୍ଦିର 1196 ମସିହାରେ ନିର୍ମାଣ ହୋଇଥିବା ସେ ଉଲ୍ଲେଖ କରିଛନ୍ତି। ଐତିହାସିକ ଫର୍ଗୁସନ ସାହେବ ଶିଳ୍ପ ଇତିହାସ ପୁସ୍ତକ 2ୟ ଖଣ୍ଡର 592 ପୃଷ୍ଠାରେ ଶ୍ରୀମନ୍ଦିରର 1098 ମସିହାରେ ନିର୍ମାଣ ଆରମ୍ଭ ହୋଇଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ଓଡ଼ିଶା ଇତିହାସର ଅନ୍ୟତମ ଲେଖକ ଶ୍ରୀଯୁକ୍ତ ହଣ୍ଟର ଲେଖିଛନ୍ତି, ବର୍ତ୍ତମାନର ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ 1174 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ 1198 ମସିହାରେ ପରିସମାପ୍ତି ଲାଭ କରିଥିଲା। ଓଡ଼ିଶା ଇତିହାସର ଅନେକ ଐତିହାସିକ ଗଙ୍ଗବଂଶର ମହାରାଜା ଅନଙ୍ଗ ଭୀମଦେବ ବର୍ତ୍ତମାନର ଶ୍ରୀମନ୍ଦିର ନିର୍ମାଣ କରିଥିବା ବର୍ଣ୍ଣନା କରି ଆସିଛନ୍ତି। ଅନ୍ୟତମ ଲେଖକ ଶ୍ରୀ ରାଖଲଦାସ ବାନାର୍ଜୀ ତାଙ୍କ ପୁସ୍ତକର 2ୟ ଖଣ୍ଡର 27 ପୃଷ୍ଠାରେ ଉଲ୍ଲେଖ କରିଛନ୍ତି, ଶ୍ରୀମନ୍ଦିର ଚୋଡ଼ଗଙ୍ଗ ଅନନ୍ତ ବର୍ମନଙ୍କ ଦ୍ୱାରା ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ସେହିପରି ମହାମହୋପାଧ୍ୟାୟ ସଦାଶିବ ମିଶ୍ର ଶ୍ରୀଜଗନ୍ନାଥ ମନ୍ଦିର ନାମକ ଏକ ପୁସ୍ତକରେ ମତ ଦେଇଛନ୍ତି ଯେ ମହାରାଜା ଅନଙ୍ଗ ଭୀମଦେବ 1197 ମସିହାରେ ବର୍ତ୍ତମାନର ଏହି ଶ୍ରୀମନ୍ଦିର ନିର୍ମାଣ କରିଥିଲେ। ଐତିହାସିକ ଜଗବନ୍ଧୁ ସିଂ ପ୍ରାଚୀନ ଉତ୍କଳ ଗ୍ରନ୍ଥରେ ଲେଖିଛନ୍ତି ଯେ ବର୍ତ୍ତମାନ ମିଳୁଥିବା ମାଦଳାପାଞ୍ଜିରେ ଓଡ଼ିଶାର ବିଭିନ୍ନ ରାଜବଂଶର ଇତିହାସ ଉଲ୍ଲେଖ ରହିଛି। ତାଙ୍କ ମତରେ କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀଙ୍କ ପରେ ଚୋଡ଼ଗଙ୍ଗ ଦେବ ଓଡ଼ିଶାର ରାଜା ହୋଇଥିଲେ। ସେ ପୁରୀର ଚୁଡ଼ଙ୍ଗ ସାହି ସ୍ଥାପନ କରିଥିଲେ। 1042 ମସିହା ଠାରୁ 1112 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶାରେ ରାଜତ୍ୱ କରିଥିଲେ। ମାଦଳାପାଞ୍ଜିରେ ଉଲ୍ଲେଖ ରହିଛି, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଶୈବ ଉପାସନାର ପ୍ରଚାର ପ୍ରସାର ଘଟିଥିଲା। 1949 ମସିହାରେ କଟକ ଜିଲ୍ଲାର ଆବିଷ୍କୃତ ଏକ ତମ୍ବା ପଟ୍ଟା ସନନ୍ଦ ଅନୁଯାୟୀ ବର୍ତ୍ତମାନର ଶ୍ରୀମନ୍ଦିର ନିର୍ମାଣ ସହିତ ଅନଙ୍ଗ ଭୀମ ଦେବଙ୍କୁ ଶ୍ରୀ ଚିନ୍ତାମଣି ଆଚାର୍ଯ୍ୟ ସମ୍ପୃକ୍ତ କରିଛନ୍ତି। ପରବର୍ତ୍ତୀ କାଳରେ ବହୁ ଐତିହାସିକ ଉପାଦାନ ଉପଲବ୍ଧ ହେବା ପରେ ତାହାକୁ ଆଧାର କରି ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଏହି ମନ୍ଦିର 1128 ମସିହାରେ ଆରମ୍ଭ ହୋଇ କ୍ରମାନ୍ୱୟରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହାକୁ ସମ୍ରାଟ ଚୋଡ଼ଗଙ୍ଗ ଦେବ ଆରମ୍ଭ କରାଇଥିଲେ। ତାଙ୍କ ଦେହାନ୍ତ ପରେ ତାଙ୍କ ନାତି ଅନଙ୍ଗ ଭୀମଦେବ ପରିସମାପ୍ତ କରାଇଥିଲେ। ଏହା ହିଁ ଶ୍ରୀମନ୍ଦିରର ଇତିହାସ, ଶ୍ରୀମନ୍ଦିରର ନିର୍ମାଣର ଇତିହାସ। ଶ୍ରୀମନ୍ଦିର କେଉଁ
ବିଧିରେ କେଉଁ ପରମ୍ପରାରେ ନିର୍ମିତ ହୋଇଥିଲା, ଯାହା ଐତିହାସିକମାନଙ୍କ ଦ୍ୱାରା ଆକଳନ ହୋଇ ଆସିଛି। ଶ୍ରୀଜୀଉଙ୍କର ସେବା ସମ୍ପର୍କରେ କେଉଁଭଳି ଭାବରେ ବା କେଉଁ କେଉଁ ପ୍ରକାରର ସେବା ଶ୍ରୀମନ୍ଦିରରେ ପ୍ରଚଳିତ ହୋଇ ଆସିଛି, ସେ ସମ୍ପର୍କରେ କିଛି କଥା। ସୁପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ସେବକ ପରମ୍ପରା ଅଦ୍ୱିତୀୟ। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ବର୍ତ୍ତମାନର ଏହି କାରୁକାର୍ଯ୍ୟପୂର୍ଣ୍ଣ ଶ୍ରୀମନ୍ଦିରରେ ଅଧିଷ୍ଠିତ ଦାରୁଦେବତା ରୂପୀ ଠାକୁରମାନଙ୍କର ସେବକମାନଙ୍କ ସମ୍ପର୍କରେ ଏବେ ମଧ୍ୟ ଅନେକ ତଥ୍ୟ ଲୁକ୍କାୟିତ ହୋଇ ରହିଛି। ଶ୍ରୀମନ୍ଦିରର ସେବା ପୂଜା ସହିତ ସମ୍ପୃକ୍ତ ସେବକମାନଙ୍କର ତାଲିକା ଓ ସେବା ବିବରଣୀ 1952 ମସିହାରେ ପ୍ରସ୍ତୁତ ଶ୍ରୀମନ୍ଦିରର ସତ୍ତ୍ୱଲିପିରେ ଲିପିବଦ୍ଧ ହୋଇଛି। ଏଥିରେ 120 ପ୍ରକାରର ସେବା ଓ ସେବକ ଶ୍ରେଣୀ ରହିଛି। ତନ୍ମଧ୍ୟରୁ ମଠ, ବ୍ୟକ୍ତିଗତ ସେବା ଅନ୍ତର୍ଭୁକ୍ତ। ଏଠାରେ ସୂଚନାଯୋଗ୍ୟ ଯେ 1988 ମସିହାରେ ସେବାକୁ ପୂର୍ଣ୍ଣ ପ୍ରଚଳନ କରାଯାଇ ସତ୍ତ୍ୱଲିପିରେ ଅନ୍ତର୍ଭୁକ୍ତ କରାଯାଇଛି ବେହେରା କରଣ ସେବକକୁ। ନିମ୍ନରେ ଶ୍ରୀମନ୍ଦିରର ସେବକ ପରମ୍ପରା ସମ୍ପର୍କରେ ବ୍ୟାପକ ଭାବରେ ବିଶ୍ଳେଷିତ ହୋଇ ଆସିଛି ଏବଂ ପାରମ୍ପରିକ ସୂତ୍ରରେ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇ ଆସିଥିବା ସେବା ବା ସେବାୟତମାନଙ୍କ ସମ୍ପର୍କରେ ବିଶ୍ଳେଷଣ କରିବାକୁ ଗଲାବେଳେ ଗଜପତି ମହାରାଜାଙ୍କର ସେବା ସର୍ବପ୍ରଥମେ ଆସିଥାଏ। ପରେ ପରେ ପରିଚ୍ଛା ବା ରାଜଗୁରୁ, ଛତିଶା ନିଯୋଗ ନାୟକ ପଟ୍ଟଯୋଶୀ ମହାପାତ୍ର, ଭିତରଚ୍ଛ, ତଳୁଚ୍ଛ, ମୁଦ୍ରାହସ୍ତ ବା ମୁଦିରସ୍ତ, ଦେଉଳ ପୁରୋହିତ, ପୂଜା ପଣ୍ଡା, ବଡ଼ ପଣ୍ଡା, ପୁଷ୍ପାଳକ, ମହାଜନ, ମୁଦ୍ରା, ଖୁଣ୍ଟିଆ, ଭଣ୍ଡାର ମେକପ, ପାଳିଆ ମେକାପ, ଅଖଣ୍ଡ ମେକାପ, ଚାଙ୍ଗଡ଼ା ମେକାପ, ଖଟଶେଜ ମେକାପ, ପତିହାରୀ, ଦଇତା, ପତି ମହାପାତ୍ର, ପତ୍ରୀ ବଡ଼ୁ, ଗରାବଡ଼ୁ, ସୁଆର ବଡ଼ୁ, ଖୁରୀ ନାୟକ, ମୁଖ ପଖାଳ, ଘଟୁଆରୀ, ଗୋଛିକାର, ସୁନା ଗୋସ୍ୱାମୀ, ମୁଦୁଲି, ଆଳତି ବଳିତା ସେବକ, ପୁରାଣ ପଣ୍ଡା, ଦତ୍ତ ମହାପାତ୍ର ସେବକ, ଲୁଗାଧୁଆ ପାଣିକୁଣ୍ଡ ସେବକ, ବଲ୍ଲଭ ଯୋଗାଣିଆ ସେବକ, ବିମାନ ବଡ଼ୁ, ଅଣସର ଓ ଶୁଦ୍ଧ ସୁଆର, ହଡ଼ପ ନାୟକ, ବଡ଼ିଆ ଯୋଗାଣିଆ, ଖଟୁଲି ସେବକ, ଆସ୍ଥାନ ପ୍ରତିହାରୀ, କୋଠଭୋଗ ଯୋଗାଣିଆ, ପ୍ରଧାନୀ, ପାଇକ, ଲେଙ୍କା, ସୁଆର ନିଯୋଗ ନାୟକ, ସୁଆର ନିଯୋଗ ମହାସୁଆର, ଗଜିଆ ମହାସୁଆର, ବଡ଼ୁସୁଆର, ଥାଳି, ତୃଣ ଓ ଅମାଲୁ ସୁଆର, ପନ୍ତି ବଡ଼ୁ, ଅମାଲୁ ତୋଳା, ପରଖରଡ଼ା, ତୋଳା ବଡ଼ୁ, ରୋଷ ପାଇକ, ବାହାର ଦେଉଳ ସୁଆର, ବାହାର ଦେଉଳି ଯୋଗାଣିଆ, ରୋଷ ଧୋ ପଖାଳିଆ, ଅଙ୍ଗାରୁଆ, ଗୋବର ପାଣିଆ ଏବଂ ବରାଡ଼ିଆ। ସେହିପରି ହାଣ୍ଡି ଯୋଗାଣିଆ, ବିରିମୁଣ୍ଡା ସମାର୍ଥା, କୋଠଭୋଗ ପାଣିଆ, ପନିକି ପଟା, ନିକାପ ଓ ଗନ୍ଧଣା ନିକାପ, ବିରିବୁହା, ଦଉଡ଼ି ବୋଳା, ଚୁନରା ସେବକ, ସାବତ ନିଯୋଗ, ପାଣିଆ ପଟ ଏବଂ ମଣ୍ଡଣି ସେବକ। ସେହିଭଳି ଚକା ଅପସର, ମୂଳିଆ ସୁଆଁସିଆ, ବୁଣାକାର ସେବକ, ଦର୍ପଣିଆ ସେବକ, କୋଠ ସୁଆଁସିଆ, ମହାଭୋଇ ସେବକ, ମହାଭୋଇ ସେବକ, ଗୀତଗୋବିନ୍ଦ ସେବକ, ଭିତର ଗାଆଣି ସେବକ, ସମ୍ପ୍ରଦା ନିଯୋଗ ସେବକ, ଦୟଣାମାଳି, ମାଦେଳି, ପ୍ରସାଦ ବଡ଼ୁ, ତାଟୁଆ, ପତ୍ରବନ୍ଧା, ବଜନ୍ତି, ଛତାର ନିଯୋଗ, କାହାଳିଆ, ଶଙ୍ଖୁଆ, ପର୍ବଯାତ୍ରା ଯୋଗାଣିଆ, ଚିତ୍ରକର, ରୂପକାର, ବଣିଆ, ତାମରା ବିଶୋଇ, କରତିଆ, ବେଣ୍ଟବନ୍ଧା, ପାଇକ, ପାଟରା ବିଶୋଇ, କଳାବିଠିଆ, ଦରଜି, କୁମ୍ଭାର ବିଶୋଇ, ରଥ ଭୋଇ, ମାଳଚୂଳ, ବାଣୁଆ, ଚକ୍ର ଦିହୁଡ଼ି, ଓଝା ମହାରଣା, ଘଣ୍ଟ ସେବା, ଘଣ୍ଟୁଆ, ରଥ ଡାହୁକ, ବଢ଼େଇ, ବୈଦ୍ୟ, ଅମୁଣିଆ ବତାର, ଛାମୁ ଦିହୁଡ଼ି, ଚାପ ବେହେରା, ଚାପ ଦଳେଇ, ମାପ ସାଇତାକରଣ, ତଢ଼ାଉକରଣ, ଦେଉଳକରଣ, ବୈଠୀକରଣ, କୋଠକରଣ, ଚର୍ଚ୍ଚାକରଣ, ଦୟଣାପତ୍ରୀ, ଚାଉଳା ବଛାକରଣ, ମଠ, ବ୍ୟକ୍ତିଗତ ସେବା ଓ ପରିଶେଷରେ ବେହେରାକରଣ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ
ମୁଁ ଆପଣମାନଙ୍କୁ ଆସିବି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଆଉ କିଛି ନୂଆ କଥା ନେଇ। ଧନ୍ୟବାଦ, ନମସ୍କାର, ପ୍ରଣାମ ଆଜ୍ଞା।